So hello friend, back to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ନୂଆ ଓ ଛାତ୍ରବୃତ୍ତି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆଲୋଚନା କରିବା। ତ ବହୁତ ସାରା ପିଲାଙ୍କର ଡାଉଟ୍ ରହିଛି ଯେ ଆମେ କେଉଁଦିନ ପଇସା ପାଇବା, କେବେ ଆମ ଡିଷ୍ଟ ନେମ୍ ଆସିବ। ତ ଏମିତି କିଛି ସ୍ପେସିଫାଇ ଡେଟ୍ ଆସିନି ଯେ କେଉଁ ଡେଟ୍ରେ କେଉଁ ଡିଷ୍ଟ ପିଲାଙ୍କୁ ମାନେ ମିଳିବ। ଆମେ ସମସ୍ତେ ଜାଣିଛେ, ଗତକାଲି ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏଇ ତିନିଟି ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ସାଙ୍କସନ୍ ହେଇଛି। ତ କିଛି ପିଲାଙ୍କର ଗତକାଲି ରାତିରେ କ୍ରେଡ଼ିଟ୍ ହେଇଛି, ଆଉ କିଛି ପିଲାଙ୍କର ଆଜି ସକାଳେ କ୍ରେଡ଼ିଟ୍ ହେଇଯାଇଛି। ତ ସିଷ୍ଟମେଟିକ୍ ୱେରେ ଚାଲିଛି କାମ, ତ ନିହାତି ଟାଇମ୍ ତ ଲାଗିବ ନା। ତ ସେଇଭଳି ହିସାବରେ ଆଜିର ନ୍ୟୁଜ୍ ପେପରରେ ବାହାରିଯାଇଛି କ'ଣ ନା, ଯେଉଁଟାକି ସ୍କ୍ରିନ୍ ଉପରେ ଅଛି, କ'ଣ ନା ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ। ତ 27 ଫେବୃଆରୀ 2024। ତ ଆଜି କେ କେ ଡିଷ୍ଟ୍ରିକ୍ଟ ନେମ୍ ଅଛି ନା ଖୋର୍ଦ୍ଧା ଆଉ ବେଗୁନି, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଦିଆଯାଇଛି। ତ ନ୍ୟୁଜ୍ ପେପରରେ ହିଁ ଜଣାପଡ଼ିଲା। ତ ଢେର ସାରା ପିଲାଙ୍କୁ ଭାବୁଛନ୍ତି ଯେ ସାର୍, ଆମର ତ ପାଣ୍ଡିଆନ ସାର୍ ତ କହିଥିଲେ ଯେ 20ରୁ 25 ତାରିଖ ଭିତରେ ଟଙ୍କା ଲାଗେ। ତ ଆରେ ଦେଖ, ସେ କହିଥିଲେ ଯେ 20ରୁ 25 ତାରିଖ ଭିତରେ ଟଙ୍କା ଦେବା ଆରମ୍ଭ ହେବ। ତ ମେ ବି ଏଇଟା ତ କହିନଥିଲେ ଯେ 25 ତାରିଖ ଭିତରେ ସମସ୍ତଙ୍କୁ ମିଳିଯିବ। କାଇଣ୍ଡଲି ସମସ୍ତେ ଟିକେ ୱେଟ୍ କର। ତ ଆମ ପାଖରେ ତ ମନି ଯେମିତି ହେଲେ ବି ପହଞ୍ଚିବ। ତା ସହିତ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରୁଥାଅ। ଯଦି କାହାର ରିଜେକ୍ଟ ହେଇଯାଇଛି, ତେବେ କଲେଜରେ ଯାଇ କଣ୍ଟାକ୍ଟ କର। ଯଦି ତୁମର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଅଛି, ତ କିଛି ଚିନ୍ତା ନାହିଁ, ଶାନ୍ତିରେ ବସିପାରିବ। ତ ତୁମ ପାଖକୁ ନିଶ୍ଚିତ ରୂପେ ପଇସା ଆସିବ। ଆଜି ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନାମ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନାମ ଆସିଛି ମାନେ କ'ଣ ହେବ ନା, ଖୋର୍ଦ୍ଧା ଜିଲ୍ଲାରେ ଯେତିକି ବି ଆମର ସବୁ କଲେଜ ରହୁଛୁ, ସବୁ କଲେଜକୁ ଆଜି କ'ଣ ହେବ ନା, ପିଲାମାନଙ୍କ ପାଖକୁ ପଇସା ଲାଗିଯିବ। ତ ଠିକ୍ ସେହିପରି ଆଉ ଗୋଟେ ନ୍ୟୁଜ୍ ପେପର୍ କ'ଣ ଦେଇଛି, ସେଟା ଦେଖିବା। ତ ଦେଖିପାରୁଥିବେ, ଆଜି ଏପରି କିଛି ନ୍ୟୁଜ୍ ବାହାରିଛି ପେପରରେ। କ'ଣ ନା ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ନୂଆ ସ୍କଲାରସିପ୍ ଛାତ୍ରବୃତ୍ତି ଆମର। ତାପରେ 28,112 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା କେତେ ହଜାର ଟଙ୍କା ନା 28 କୋଟି ଟଙ୍କା। ତାପରେ ସଶକ୍ତି ଲାଗି ଯୁବପିଢ଼ି ସ୍ୱପ୍ନ ପୂରଣ କରିପାରିବେ, କାର୍ତ୍ତିକ ପାଣ୍ଡିଆନ ସାର୍। ସମ୍ବଲପୁର, ଅନୁଗୁଳ, ଦେବଗଡ଼ରେ 5ଟି ଅଧ୍ୟକ୍ଷ। 5 ସୁଦ୍ଧା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ପହଞ୍ଚିବ ଟଙ୍କା। ଦେଲା 5 ମାନେ କ'ଣ ନା, ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ ପିଲାଙ୍କର ଆକାଉଣ୍ଟକୁ ଟଙ୍କା ଲାଗିଯିବ। ତ ଭାବନି ଯେ ଏଇଟା ହେଉଛି ସ୍ପେସିଫାଇଡ୍ ଡେଟ୍ ଯେ 5 ତାରିଖ କହିଛନ୍ତି ବୋଲି ଯେ 5 ତାରିଖ ଭିତରେ ଲାଗେ, ସେମିତି ନାହିଁ କିଛି। 6 ତାରିଖ ମଧ୍ୟ ଲାଗିପାରିବ। ଯେମିତିକି ସବୁ କାମରେ ଗୋଟେ ଟାର୍ଗେଟ୍ ନିଆଯାଇଥାଏ, ଠିକ୍ ସେହିପରି ଏଠି ମଧ୍ୟ ଗୋଟେ ଟାର୍ଗେଟ୍ ନିଆଯାଇଛି। ଦେଖିପାରୁଥିବ ଯେ କାଲି କେଉଁ କଲେଜରେ କେତେ ପିଲାଙ୍କୁ ଟଙ୍କା ଦିଆଯାଇଛି ନା, ଶ୍ରୀ ପାଣ୍ଡିଆନ ସୂଚନା ଦେଇ କହିଛନ୍ତି, ସମ୍ବଲପୁର ଜିଲ୍ଲାର 21ଟି, ମାନେ ଆମର 21ଟି କଲେଜର 13,423 ଛାତ୍ରଛାତ୍ରୀ, ଅନୁଗୁଳ ଜିଲ୍ଲାର 25ଟି କଲେଜର ହେଉଛି କେତେ ଜଣ ନା, ଆମର ହେଉଛନ୍ତି 11,265 ଛାତ୍ରଛାତ୍ରୀ ଓ ଦେବଗଡ଼ ଜିଲ୍ଲାର 11ଟି କଲେଜରେ 3424 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 28 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶ୍ରୀ ପାଣ୍ଡିଆନ ସାର୍ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଲାଗି ଆଉ ପାଠପଢ଼ାରେ ରହିବନି ଅର୍ଥର ପ୍ରଭାବ। ତ ଛାଡ଼, ଏଟା ହେଉଛି ଅଲଗା କଥା। ତ ଆମେ ଆଲୋଚନା କରିବା ଏବେ। ଠିକ୍ ସେହିପରି ଆଜି ଖୋର୍ଦ୍ଧା ଆଉ ବେଗୁନିଆ ଭଳି ପିଲାଙ୍କୁ ଦିଆଯିବ। ତ ଆଉ ଯେଉଁ ଡିଷ୍ଟ ରହିଛି, ତ ବହୁତ ଜଲ୍ଦି ସେ ଡିଷ୍ଟ ପିଲାଙ୍କୁ ମଧ୍ୟ ମିଳିଯିବ।